ଖୋର୍ଦ୍ଧା ମଲ୍ଲିକ ନିର୍ବାଚନ ମଣ୍ଡଳୀ ପିଞ୍ଛାଦପୁରରେ ମହାଘୋଟାଲା। 5G ଯୋଜନାରେ ସ୍କୁଲ ରୂପାନ୍ତରୀକରଣ ନାଁରେ ବିଜେଡିର ମହାଲୁଟ। ସାମ୍ନାକୁ ଆସିଲା 57 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ସ୍କୁଲର ଦୁରାବସ୍ଥା। ପୁରୁଣା କାନ୍ଥରେ ରଙ୍ଗ ମାରି ଉଠାଇ ନେଲେ ନୂଆ ଘରର ବିଲ। ସୂଚନା ଅଧିକାର ଆଇନରେ ଦୁର୍ନୀତିର ପର୍ଦ୍ଦାଫାସ। ଯାଜପୁର ବିଞ୍ଝାରପୁରର ରାହାସୋଇ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର। ବିଜେଡିର ପାୱାରଫୁଲ ବିଧାୟିକା ତଥା ବାଚସ୍ପତି ପ୍ରମିଳା ମଲ୍ଲିକ ନିର୍ବାଚନ କ୍ଷେତ୍ରରେ ଆସୁଥିବା ସ୍କୁଲର 5G ଯୋଜନାରେ କରାଯାଇଛି ରୂପାନ୍ତରୀକରଣ। ଏ ସ୍କୁଲରେ କୁଆଡ଼େ 57 ଲକ୍ଷ ଟଙ୍କାର କାମ ହୋଇଛି, କିନ୍ତୁ ଦେଖନ୍ତୁ କେମିତି ହୋଇଛି କାମ। ଅତ୍ୟନ୍ତ ନିମ୍ନମାନର କାମ, ପୁରୁଣା କାନ୍ଥରେ ମରାଯାଇଛି ରଙ୍ଗ, କିନ୍ତୁ ପୁରା ବିଲ୍ ଉଠାଇ ନେଇଛନ୍ତି ଠିକାଦାର। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଛି ସ୍ଥାନୀୟ ବିଜେଡି ନେତା ଓ ଠିକାଦାରଙ୍କ ଦୁର୍ନୀତିର କେଳେଙ୍କାରୀର ଖୁଲାସା। ସ୍କୁଲ RTI ମାଗିଥିଲି, ଯେଉଁ 55 ଲକ୍ଷରୁ 57 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ତାର ନିମ୍ନମାନର କାମ ହୋଇଛି ବୋଲି ମୁଁ ଅନୁମାନ କଲି। ଅନୁମାନ କରିବା ଯୋଗୁଁ ମୁଁ ମାଗିଥିଲି, ଆଉ ଯେଉଁ ବି କାମ ହୋଇଛି, ସ୍କୁଲରେ ଶିକ୍ଷକ ନଥିବା ବେଳେ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ଶିକ୍ଷା ଏଠି ଲାଭ କରୁନାହାନ୍ତି, କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କାର ଖାଲି ସ୍କୁଲ ନାଁରେ ହରିଲୁଟ୍ କରୁଛନ୍ତି। ସ୍ଥାନୀୟ ବିଧାୟିକା ମହୋଦୟ, ବର୍ତ୍ତମାନର ବାଚସ୍ପତି, କିଛି ମୁଷ୍ଟିମେୟ ଲୋକ ତାଙ୍କରି ଛତ୍ର ଛାୟା ତଳେ ରହି ମାନେ ଶିଳକୁ ତାଳ କରିବାରେ କୌଣସି ଅବଜେକ୍ସନ୍ ତାଙ୍କର ନାହିଁ। ସାଇନ୍ସ ଲାବୋରେଟୋରୀ ଲ୍ୟାବ୍ ପାଇଁ 10 ଲକ୍ଷ ଟଙ୍କା ବିଲ୍, କୌଣସି ପ୍ରକାର ଆମର ଟଏଲେଟ୍ ପାଇଁ 30 ଲକ୍ଷ, ଯାହା ଜଣାପଡ଼ୁଛି RTI ତଥ୍ୟ ଅନୁସାରେ ପାଖାପାଖି 57 ଲକ୍ଷ ଟଙ୍କାର ହରିଲୁଟ ହୋଇଛି। ଏ ହାଇସ୍କୁଲରେ ପାଠ ପଢ଼ୁଛନ୍ତି 210 ଜଣ ଛାତ୍ରଛାତ୍ରୀ, କିନ୍ତୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଗୋଟିଏ ପଟେ 5G ନାଁରେ ଚାଲିଥିବା ଅମାର ତିଆରି କାମରେ ସୀମାହୀନ ଘୋଟାଲା, ଅନ୍ୟପଟେ ଶିକ୍ଷକ ନଥିବା ସ୍କୁଲରୁ କେମିତି ଧାନ ସୃଷ୍ଟି ହେବେ ସେ ନେଇ ଉଠିଛି ପ୍ରଶ୍ନ। ଏ ସ୍କୁଲ କାମ ଦୁର୍ନୀତିର ତଦନ୍ତ ପାଇଁ ଉଠିଛି ଦାବି। ଆଜ୍ଞା, 3 ବର୍ଷ ହେଲା ଏଠି ଶିକ୍ଷକ ନିଯୁକ୍ତି ନାହିଁ। ଗେଷ୍ଟ ଟିଚରଙ୍କୁ ନେଇକି 3 ବର୍ଷ ହେଲା ଆମେ ଚଳାଉଥିଲୁ, ଏ ବର୍ଷ ଗେଷ୍ଟ ଟିଚର ବି ସରକାରଙ୍କ ନୀତି ନିର୍ଦ୍ଧାରଣରେ ସିଏ ଆଉ ସ୍କୁଲକୁ ଆସିବେନି। ତାଙ୍କର ଯେହେତୁ 65 ବର୍ଷ ହୋଇଗଲା ସିଏ ମଧ୍ୟ ଆସିବେ ନାହିଁ। ଏଠି 210 ପିଲା ହାଇସ୍କୁଲଟିର, ଏଇଖାନେ ବର୍ତ୍ତମାନ 2 ଜଣ ଟିଚର, 2 ଜଣରୁ 30 ତାରିଖ ଦିନ ଆସନ୍ତା 30 ତାରିଖ ଜଣେ ହିନ୍ଦୀ ଟିଚର ରିଟାୟାର୍ଡ କରିବେ। ଜଣେ ଟିଚରଙ୍କୁ ନେଇ ଆମେ କିଭଳି ସ୍କୁଲ ଚଳେଇବୁ? ହଁ, କାମ ତ ସେମିତି ସୁବିଧା ହେଇନି ଆଜ୍ଞା, ପଇସା ତ ଆସୁଛି କିନ୍ତୁ କାମ ଅଳ୍ପ କାମ କରିକି ବେଶୀ ପଇସା ଇଏ ନେଉଛନ୍ତି, ଆଉ ତେଣୁ କରିକି 50 ଲକ୍ଷ ଖଣେ ସେ ଧମକ ଦେଉଛନ୍ତି। ଆଉ ଏମିତି ସେମିତି ତୁମେ କିଏସ୍ କହିବା ପାଇଁ, ଆଉ ସେ ତ କହୁଛନ୍ତି ଆମେ ତ କାମ କରିଦେଲୁ, ଆଉ ତୁମେ କ'ଣ ପାଇଁ ଏମିତି ପଚାରୁଛ, କ'ଣ କାମ ହେଇଛି ନ ହେଇଛି। ଗୋଟିଏ ପଟେ ସ୍କୁଲ କାମରେ ଘୋଟାଲା, ଅନ୍ୟପଟେ ସୂଚନା ଅଧିକାର ତଥ୍ୟ ମାଗିଥିବା ଅଶୋକ ପତିଙ୍କୁ ଫୋନ ଯୋଗେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଦେଉଛନ୍ତି ଧମକ। ସ୍କୁଲ କାମ ମତେ କମ୍ପ୍ଲେନ କାଇଁ କଲୁ? ସ୍କୁଲ କାମ ପାଇଁ କଲି, ତମେ ଠିକଠାକ କାମ କରୁଛ ଯଦି ତମର ଅସୁବିଧା କ'ଣ? ନା, ଠିକଠାକ କାମ ହେଲା ଭୁଲ ନ ହେଲା ତୁ କିଏ ପଛେ କମାଣ ବୁଝିବା ପାଇଁ। ବିଞ୍ଝାରପୁରର ଏ ସ୍କୁଲ ତ ଭାତ ହାଣ୍ଡିରୁ ଗୋଟିଏ, ସାରା ରାଜ୍ୟରୁ ସାମ୍ନାକୁ ଆସୁଛି 5G ସ୍କୁଲ ନିର୍ମାଣ ନାଁରେ ମହା ଦୁର୍ନୀତିର ମାଳ ମାଳ ଅଭିଯୋଗ। କେବଳ ଠିକାଦାର ଓ ବିଜେଡି ନେତାଙ୍କୁ ପୋଷିବାକୁ କରାଯାଇଥିଲା ଏ ଯୋଜନା, ଯାହାର ଧୀରେ ଧୀରେ ପର୍ଦ୍ଦାଫାସ ହେବାରେ ଲାଗିଛି। ଯାଜପୁରରୁ ଗୁଲସାହା ନୱାଜ ଅଲି ଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।